ଖେଲୋ ଇଣ୍ଡିଆ ସମ୍ପର୍କରେ ଆଥଲେଟ୍ ଦୂତି ଚାନ୍ଦଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଫେବୃଆରୀ 22ରୁ ଆରମ୍ଭ ହେବ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ, ଆଉ ମାତ୍ର 10 ଦିନ ବାକି ରହିଲା। ତେବେ ଏହି ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମକୁ କିଭଳି ଭାବରେ କରାଯିବ ଏବଂ କିଟ୍ ୟୁନିଭର୍ସିଟି ଯେହେତୁ ଏହାକୁ କରୁଛି ଏବଂ କିଟ୍ ୟୁନିଭର୍ସିଟି ପରିସରରେ ଏହା ହେବ, ନିଶ୍ଚିତ ରୂପେ ସମସ୍ତଙ୍କ ଆଶା ଆଶା ଆକାଂକ୍ଷା ରହିଛି କେତେ ଖୁବ୍ କମ୍ ସମୟ ଭିତରେ ପ୍ରସ୍ତୁତି କିଭଳି ଭାବରେ ହେବ। ତେବେ ଆମ ସହିତ ଅଛନ୍ତି ଦୌଡ଼ ରାଣୀ ଦୂତି ଚାନ୍ଦ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ଭାବେ ଖେଲୋ ଇଣ୍ଡିଆ ଆଉ ମାତ୍ର 10 ଦିନ ରହିଲା, କିଭଳି ଭାବେ ତାଙ୍କ ଆଶା ଆଉ ଆକାଂକ୍ଷା ଜଡ଼ିତ ହୋଇକି ଅଛି ଏଇ ଖେଲୋ ଇଣ୍ଡିଆ ସହିତ, ଏବଂ ସେ କ'ଣ କହିବାକୁ ଚାହିଁବେ ପାଖାପାଖି ଯେତେବେଳେ 100ରୁ ଅଧିକ ୟୁନିଭର୍ସିଟିରୁ ଯେଉଁ ଛାତ୍ରଛାତ୍ରୀମାନେ ରହିବେ ସେମାନେ ଆସିକି ଏଠି ଯୋଗ ଦେବେ, ପାଖାପାଖି 17 ପ୍ରକାର ଇଭେଣ୍ଟ ଖେଳାଯିବ, ସେ କ'ଣ କହିବେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦୌଡ଼ ରାଣୀ ଦୂତି ଚାନ୍ଦ। ଆଉ ବିଶେଷ କରି ଧନ୍ୟବାଦ ଦେବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ କିଟ୍ ଫଣ୍ଡ ଡଟ୍ ଅଚୁ ସାମସନ୍ଙ୍କୁ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ, ଯିଏକି ଏତେ ଦିନ ପରେ ଆଜି ଗୋଟେ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଏତେ ବଡ଼ ମେଗା କମ୍ପିଟିସନ୍ କରିବା ପାଇଁ ଯାଉଛନ୍ତି, ଯେଉଁଟା ଖେଲୋ ଇଣ୍ଡିଆ ୟୁନିଭର୍ସିଟି। ଏଥିରେ 5000 ଉର୍ଦ୍ଧ୍ୱ ପିଲାମାନେ ପାର୍ଟିସିପେଟ୍ କରିବେ, ଆଉ 17ଟି ଇଭେଣ୍ଟ ହେବ, ଆଉ ଯେମିତି ଗୌହାଟୀରେ ହେଇଥିଲା ସାପ୍ ଗେମ୍, ସେହିଭଳି ଏଠି ଖେଲୋ ଇଣ୍ଡିଆ ଗେମ୍ ହେଉଛି, ସବୁଠୁ ବଡ଼ ମେଗା ଗେମ୍। ଆଉ ସବୁଠୁ ଖୁସିର କଥା ହେଉଛି କି କିଟ୍ ୟୁନିଭର୍ସିଟି ଭଳି ଗୋଟେ ବଡ଼ ବିଶ୍ୱବିଦ୍ୟାଳୟରେ ଏଇଟା ହେବାକୁ ଯାଉଛି, ଆଉ ସବୁଠୁ ବଡ଼ କଥା ହେଉଛି ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର୍ ଦରକାର ସବୁକିଛି ଏଠି ସାମନ ସାର କରିଛନ୍ତି, ଯେଉଁଟାକି ପିଲାଙ୍କର ରହିବା ବ୍ୟବସ୍ଥା, ଖାଇବା ପିଇବା, ଟ୍ରାଭେଲିଂ ବ୍ୟବସ୍ଥା, ତା'ପରେ ସ୍ପୋର୍ଟ୍ସ ଇକ୍ୱିପମେଣ୍ଟ ଯେମିତି ଗ୍ରାଉଣ୍ଡ ଫାସିଲିଟି, ଯେମିତି କ୍ରିକେଟ୍ ଗ୍ରାଉଣ୍ଡ ହେଉ ବା ହକି ଗ୍ରାଉଣ୍ଡ, ଫୁଟବଲ୍ ଗ୍ରାଉଣ୍ଡ, ସୁଇମିଂ ପୁଲ୍, ଆଥଲେଟିକ୍ ଟ୍ରାକ୍, ସବୁକିଛି ଏଠି ସ୍ପୋର୍ଟ୍ସର ଫାସିଲିଟି ଅଛି, ଯେଉଁଠି ପିଲାମାନେ ଭଲ ନିଜ ନିଜ ପରଫର୍ମାନ୍ସ ଦେଇପାରିବେ। ଆଉ ସବୁଠୁ ବଡ଼ ଖୁସିର କଥା ହେଉଛି କି ମୁଁ ଗୋଟେ ୟୁନିଭର୍ସିଟି ଗେମ୍ରେ ଗୋଲ୍ଡ ମେଡାଲ୍ ପାଇଥିଲି, ଗୋଟେ ପ୍ରଥମ ଭାରତୀୟ ମହିଳା ହିସାବରେ, ଆଉ ସେଇଟାକୁ ଆଖି ନଜର ରଖି ଆମ କିଟି ୟୁନିଭର୍ସିଟି ଏଇଟା ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ଆୟୋଜନ କରିଛନ୍ତି, ଆଉ ବହୁତ ଖୁସି ଲାଗୁଛି ଏଠି ସମସ୍ତେ ସପୋର୍ଟ କରୁଛନ୍ତି। ଆଉ ମୋତେ ତ ବହୁତ ଗର୍ବ ଅନୁଭବ କରେ ମୁଁ ନିଜକୁ, କାହିଁକିନା କିଟ୍ ଭଳି ଗୋଟେ ୟୁନିଭର୍ସିଟିର ଗୋଟେ ଛାତ୍ରୀ ହେଇପାରିଛି ଲର, ଆଉ ବିଶେଷ କରି ଆର ଯେଉଁ ଫାଉଣ୍ଡର ଡକ୍ଟର ଅଛୁ ସାମସନ୍, ସେ ସ୍ପୋର୍ଟସ୍କୁ ବହୁତ ପ୍ରମୋଟ୍ କରନ୍ତି, ଖାଲି ପଢ଼ାକୁ ନୁହେଁ ପ୍ରତ୍ୟେକ ସ୍ପୋର୍ଟସ୍ର ଡିପାର୍ଟମେଣ୍ଟକୁ ସପୋର୍ଟ କରନ୍ତି। ଆଜି ଦେଖନ୍ତୁ 15ଟା ସ୍ପୋର୍ଟସ୍ କ୍ୟାମ୍ପସ୍ ଅଛି, ଏମିତି କେଉଁ ୟୁନିଭର୍ସିଟି ନାହିଁ ଯେ ଗୋଟେ ୟୁନିଭର୍ସିଟିରେ ସବୁ ପ୍ରକାର ସୁବିଧା ଦେଇପାରୁଛି ବେସିକାଲି ସ୍ପୋର୍ଟସ୍କୁ, କାରଣ ପଢ଼ା କହିଲେ ସବୁ ପ୍ରକାର ପଢ଼ା ସୁବିଧା ମିଳୁଛି, କିନ୍ତୁ ସ୍ପୋର୍ଟସ୍କୁ ଏତେ କେହି ପ୍ରମୋଟ୍ କରୁନାହାନ୍ତି, କିନ୍ତୁ ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଯେଉଁଟା କିଟ୍ ୟୁନିଭର୍ସିଟି ଯେଉଁଟାକି ସ୍ପୋର୍ଟସ୍କୁ ଏତେ ପ୍ରମୋଟ୍ କରୁଛି, ସବୁ କ୍ଷେତ୍ରରେ ସେ ଆଗରେ ଅଛି, ପ୍ରତ୍ୟେକ ଇଭେଣ୍ଟରେ ପ୍ରତ୍ୟେକ ଜାଗାରେ ସେ ତାଙ୍କର କ୍ୟାମ୍ପସ୍ ବନେଇଛନ୍ତି, ଆଉ ସେଭଳି ସ୍କୁଲରେ ମୁଁ ପଢ଼ୁ ସେଇଟା ମୋ ପାଇଁ ବହୁତ ଗର୍ବ କଥା। ଆଉ ସବୁଠୁ ବଡ଼ କଥା ହେଉଛି ସ୍ପୋର୍ଟସ୍ ବହୁତ ପଡ଼ ଖାଲି ମୁଁ ନୁହେଁ, ଯମୁନା ମୁର୍ମୁ, ଅମୀୟ ମଲ୍ଲିକ, ପୂର୍ଣ୍ଣିମା ହେମ୍ରମ ବହୁତ ଭଲ ଭଲ ଇଣ୍ଟରନ୍ୟାସନାଲ୍ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ତା ସହିତ ବହୁତ ଭଲ ପରଫର୍ମାନ୍ସ ମଧ୍ୟ କରୁଛି, ସାଇନା ସାନୋଲିକା ମଧ୍ୟ ଚେସ୍ରେ ଭଲ, ଋତୁପର୍ଣ୍ଣା ବହୁତ ଭଲ ଆଥଲେଟ୍ ମଧ୍ୟ ଏଠି ଅଛନ୍ତି। ଆଉ ସବୁଠୁ ଖୁସିର କଥା କି ଏତେ ପରିମାଣରେ କ୍ରୀଡ଼ାବିତମାନେ ଆମ ଓଡ଼ିଶାକୁ ଆସୁଛନ୍ତି, ଦିନ ଥିଲା ଓଡ଼ିଶାକୁ କେହି ଚିହ୍ନିନଥିଲେ, ଓଡ଼ିଶା ନାଁ କହିଲେ କେହି ଜାଣୁନଥିଲେ, କିନ୍ତୁ ଆଜି ପ୍ରଥମ ଥର ପାଇଁ ଗୋଟେ ମେଗା ସିଟିରେ ମେଗା କମ୍ପିଟିସନ୍ ହେବାକୁ ଯାଉଛି, ଯେଉଁଟାକି ତାକୁ ଅର୍ଗାନାଇଜ୍ କରୁଛନ୍ତି କିଟ୍ ୟୁନିଭର୍ସିଟି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ। ଆଉ ବହୁତ ଖୁସିର କଥା କି ଏତେ କ୍ରୀଡ଼ାବିତମାନେ ଏଠାରେ ଆସିବେ, ଆଉ ଯେଉଁ ଯେଉଁ ଦେଶର ଦ୍ରୁତତମ ଧାବିକା ହେଉ ବା ଦେଶତମ ଦ୍ରୁତତମ ଧାବକ ହେଉ, ଅମୀୟ ମଲ୍ଲିକ ହୁଅନ୍ତୁ ବା ଦୂତି ଚାନ୍ଦ, ଯମୁନା ମୁର୍ମୁ, ପୂର୍ଣ୍ଣିମା ହେମ୍ରମ, ବହୁତ ଭଲ ଭଲ ଆଥଲେଟିକ୍ କ୍ରୀଡ଼ାବିତମାନେ ଏଇ ଇନଷ୍ଟିଚ୍ୟୁଟ୍ରୁ ବିଲଙ୍ଗ୍ କରୁଛନ୍ତି, ଆଉ ଏଇ ଓଡ଼ିଶାରୁ ମଧ୍ୟ ବିଲଙ୍ଗ୍ କରୁଛନ୍ତି, ଆଉ ଯେଉଁ କ୍ରୀଡ଼ାବିତମାନେ ଆସିବେ ସେମାନେ ମଧ୍ୟ ଆମକୁ ଦେଖିବାକୁ ପାଇବେ, ତା ସହିତ ନିଜ ଖେଳରେ ମଧ୍ୟ ଇନକରେଜ୍ ହେବା ପାଇଁ ବହୁତ ଇନସ୍ପାୟର୍ ମଧ୍ୟ ହେବେ। ଆଉ ବହୁତ ଖୁସି ଲାଗୁଛି କି ଏତେ ବଡ଼ ମେଗା କମ୍ପିଟିସନ୍ ଓଡ଼ିଶାରେ ହେବାକୁ ଯାଉଛି, ସେଇଟା ମୋ ପାଇଁ ବହୁତ ପ୍ରାଉଡ଼। ଖେଳିବାକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ମୁଁ ହୃଦୟସ୍ଥ ସ୍ୱାଗତ କରିବି, ମୋ ଭଳି ଗୋଟେ ଗରିବ ରାଜ୍ୟ ଓଡ଼ିଶାରେ ଆଜି ଏତେ ବଡ଼ ମେଗା କମ୍ପିଟିସନ୍ ହେବାକୁ ଯାଉଛି, ଆଉ ପିଲାମାନେ ଆସୁଛନ୍ତି, ଆଉ ନିଶ୍ଚିତ ମୁଁ ଆଶା ପ୍ରକାଶ କରିବି ପିଲାମାନେ ନିଶ୍ଚିତ ନିଜ ନିଜ କ୍ଷେତ୍ରରେ ଭଲ ଦକ୍ଷତା ଦେଖେଇବେ ଆଉ ନିଜ ପରଫର୍ମାନ୍ସ ଭଲ କରି ଦେଶ ପାଇଁ ନାଁ କରିବେ। କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ କିଭଳି ଭାବେ କ୍ରୀଡ଼ାକୁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି, କ୍ରୀଡ଼ା କେମିତି ୟୁନିଭର୍ସିଟି ସ୍ତରରେ ସ୍କୁଲ ସ୍ତରରେ ଆଗେଇ ପାରିବ ଏବଂ ସମସ୍ତେ ଖେଳକୁ ନେଇ ଭାରତର ନାଁ ସାରା ବିଶ୍ୱରେ ରଖିପାରିବେ, ସେ ନେଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।